ନମସ୍କାର, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ଜଣା ଜଣାକୁ। ହିନ୍ଦୁ ନାରୀ ମଥାରେ କାହିଁକି ସିନ୍ଦୁର ଲଗାନ୍ତି? ଯଦି ଆପଣ ଏହା ଜାଣିନାହାନ୍ତି, ନିଶ୍ଚିତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ଭୁଲିବେ ନାହିଁ। ସିନ୍ଦୁର ହେଉଛି ଏକ ସଧବା ନାରୀର ସୁନ୍ଦରତା ବା ଅଳଙ୍କାର। ଯେଉଁ ନାରୀ ମଥାରେ ସିନ୍ଦୁର ନାଇଥାଏ, ଆମେ ତାହାକୁ ବିବାହିତ ବା ସଧବା ବୋଲି ଜାଣିପାରୁ। ଆଜିକାଲି ସ୍ତ୍ରୀ ଲୋକମାନେ ପ୍ରାକୃତିକ ସିନ୍ଦୁର ବଦଳରେ ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ସିନ୍ଦୁର ୟୁଜ୍ କରୁଛନ୍ତି, ଯେପରି ପେନସିଲ୍ ସିନ୍ଦୁର, ଲିକ୍ୱିଡ଼ ସିନ୍ଦୁର, ଏହିପରି ସିନ୍ଦୁର ୟୁଜ୍ କରୁଛନ୍ତି। କିନ୍ତୁ ବୈଜ୍ଞାନିକ ମତରେ ଏହି ସିନ୍ଦୁର ୟୁଜ୍ କରିବା ସବୁ ଭୁଲ। ପ୍ରାକୃତିକ ସିନ୍ଦୁର ୟୁଜ୍ କରିବା ଠିକ୍। ପ୍ରାକୃତିକ ସିନ୍ଦୁରରେ ଏକ ପାରା ନାମକ ଧାତୁ ଥାଏ, କିନ୍ତୁ ଏ ସିନ୍ଦୁରରେ ସେପରି କିଛି ନାହିଁ। ଏହା କେବଳ ଷ୍ଟାଇଲ୍ ପାଇଁ ବ୍ୟବହାର କରୁଛନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଅଛି କି ସିନ୍ଦୁର ବ୍ୟବହାର କରିବା ଏକ ଅନ୍ଧବିଶ୍ୱାସ ବୋଲି ଲୋକମାନେ ଭାବନ୍ତି, କିନ୍ତୁ ଏହା ଅନ୍ଧବିଶ୍ୱାସ ନୁହେଁ। ଏହା ପଛରେ ବୈଜ୍ଞାନିକ କାରଣ ବି ଲୁଚି ରହିଛି। ଯଦି ଆପଣ ଜାଣିନାହାନ୍ତି, ନିଶ୍ଚିତ ଭିଡ଼ିଓଟି ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ବୈଜ୍ଞାନିକ କାରଣ ହେଉଛି କି ବୈଜ୍ଞାନିକଙ୍କ ମତରେ ସ୍ତ୍ରୀ ଲୋକଙ୍କ ମସ୍ତିଷ୍କର ଅଗ୍ରଭାଗରୁ ମଧ୍ୟଭାଗ ପର୍ଯ୍ୟନ୍ତ ଏକ ଗ୍ରନ୍ଥି ଅଛି, ଯାହାର ନାମ ବ୍ରହ୍ମରନ୍ଧ୍ର ଅଟେ। ଏହା ବହୁତ ସହନଶୀଳ ଗ୍ରନ୍ଥି ଅଟେ ଏବଂ ଏହି ଗ୍ରନ୍ଥିଟି ଉପରେ ସିନ୍ଦୁର ଲଗାଇବା ଉଚିତ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ବିବାହ ପରେ ସ୍ତ୍ରୀ ଲୋକମାନଙ୍କର ଉପରେ ଜିମ୍ମେଦାରୀ ବା ବହୁତ ଦାୟିତ୍ୱ ଆସିଯାଏ। ସେଥିଲାଗି ସେମାନଙ୍କର ବହୁତ ଦୁଶ୍ଚିନ୍ତା ଏବଂ ଟେନସନ୍ରୁ ରକ୍ଷା ପାଇବା ପାଇଁ ମଧ୍ୟ ସିନ୍ଦୁର ଲଗାନ୍ତି, କାରଣ ଏହି ଗ୍ରନ୍ଥିଟି ବହୁତ ସହନଶୀଳ ଅଟେ। ଏ ସିନ୍ଦୁରରେ ଥିବା ପାରା ନାମକ ଧାତୁଟି ଏହି ଗ୍ରନ୍ଥିଟିକୁ ଥଣ୍ଡା ରଖେ, ଯେଉଁଟାରେ କି ସ୍ତ୍ରୀ ଲୋକଙ୍କ ମସ୍ତିଷ୍କ ବହୁତ ଥଣ୍ଡା ରହେ। ସେଥିଲାଗି ବୈଜ୍ଞାନିକଙ୍କ ମତରେ ବିବାହ ପରେ ହିଁ ସ୍ତ୍ରୀ ଲୋକମାନେ ସିନ୍ଦୁର ବ୍ୟବହାର କରନ୍ତି। ହଁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଆମ ଜଣା ଅଜଣା ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି। ସେୟାର ବି ନିଶ୍ଚିତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ସେୟାର କରିପାରିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ନୂତନ ଭିଡ଼ିଓ ଦେଖିବା ପାଇଁ।